Hi friends, welcome back Sona Home Cooking। ଆଜି ବ୍ରେଡ଼ର ପକୋଡ଼ା ବନେଇବା। ଏଇଟା ଦେଖିବା ପାଇଁ ଯେମିତି ବହୁତ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ନିଶ୍ଚିନ୍ତ ଏଠାରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଭେଜିଟେବୁଲରେ ନେଇଛି ଗାଜର, ସିମଲା ମିର୍ଚ, ପିଆଜ, ଗ୍ରୀନ୍ ଚିଲିକୁ ସଫା କରିକି ଭଲସେ ସବୁ ଭେଜିଟେବୁଲ୍ ଟିକ୍ ଟିକ୍ କରି କାଟି ନେଇଯାଇଛି। ଆପଣ ଚାହିଁଲେ ଏଠି ପତ୍ରକୋବି ବି ୟୁଜ୍ କରିପାରିବେ। ତାପରେ ଏଠି ମୁଁ ନେଇଛି ଚାଉଳର ଗୁଣ୍ଡ ନେଇଛି, ତାପରେ ମଇଦା ନେଇଛି ମୁଁ। ମଇଦା ଏଠି ଆମେ ଦେଖିକି ୟୁଜ୍ କରିବା। ତାପରେ ଏଠି ମୁଁ ନେଇଛି ଟମାଟୋ ସସ୍, ତାପରେ ସୋୟା ସସ୍ ନେଇଛି। ଆପଣ ଚାହିଁଲେ ସେଜୱାନ୍ ଚଟଣି ବି ୟୁଜ୍ କରିପାରିବେ। ଏଠି ମୁଁ 10 ପିସ୍ର ବ୍ରେଡ଼୍ ନେଇଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ସେଇ ହିସାବରେ ନେବେ। ନେକ୍ସଟ ପ୍ରୋସେସ୍ରେ ଏଟା ପାଣିରେ ଭଲସେ ଦୁଇପଟ ସାଇଡ଼୍ ଭିଜେଇବାକୁ ପଡ଼ିବ। ଭଲସେ ଭିଜେଇକି ତା'ର ପାଣିକୁ ଭଲସେ ବାହାର କରିବାକୁ ପଡ଼ିବ। ପୁରା ଭଲସେ ଚିପୁଡ଼ିକି ତା'ର ସବୁତକ ପାଣି ବାହାର କରିଦେବେ, ପୁରା ଠିକ୍ ଏମିତି ପ୍ରୋସେସ୍ରେ। ନେକ୍ସଟ ମୁଁ ଆଉ ଥରେ କରିକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟଲି ଏଇ ଟାଇପ୍ର ହିଁ କରିବେ। ଦୁଇପଟ ସାଇଡ଼୍ ବ୍ରେଡ଼୍କୁ ପାଣିରେ ଭିଜେଇବେ, ତାପରେ ଭଲସେ ତାକୁ ଚିପୁଡ଼ିକି ତା'ର ସବୁତକ ପାଣି ବାହାର କରିଦେବେ। ଏହିପରି ଭାବରେ ସବୁତକ ବ୍ରେଡ଼୍ କରିନେବେ। ତାପରେ ମୁଁ ଏଠି ସବୁତକ ଭେଜିଟେବୁଲ୍ ଆଡ଼୍ କରିଦେଉଛି। ସିମଲା ମିର୍ଚ, ପିଆଜ, ଗାଜର ଦେଇଛି, ଗ୍ରୀନ୍ ଚିଲି ଦେଇଛି। ଆପଣ ଏଠି ଧନିଆ ପତ୍ର ବି ୟୁଜ୍ କରିପାରିବେ ଆଉ କ୍ୟାବେଜ୍ ବି ୟୁଜ୍ କରିପାରିବେ। ସବୁତକ ଭେଜିଟେବୁଲ୍ ଦେଇ ସାରିଲା ପରେ ଏଠି ମୁଁ ବି ମଇଦା ୟୁଜ୍ କରିବି। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ମଇଦା ୟୁଜ୍ କରୁଛି। ବାକି ତକ ରଖୁଛି, କାରଣ ଯେହେତୁ ବ୍ରେଡ଼୍ଟା ପାଣିରେ ଭଲସେ ଭିଜେଇଥିଲେ, ତ ସେଇଟା ପାଣି ଅଲରେଡ଼ି ସୋକ୍ କରିଥିବ। ଯଦି ଆମର ବ୍ୟାଟର୍ଟା ପାଣିଆ ହୁଏ, ଦେନ୍ ଆମେ ମଇଦା ୟୁଜ୍ କରିବା। ତ ଏଠି ମୁଁ ଚାଉଳ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛି। ତାପରେ ଏଠି ଟମାଟୋ ସସ୍, ସରି, ସୋୟା ସସ୍ ନେଲି 1 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ସେଜୱାନ୍ ଚଟଣି ୟୁଜ୍ କରିବେ। ତାପରେ ଟମାଟୋ ସସ୍ ନେଇଛି, ତାପରେ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆକୁ ଭଲସେ ମିକ୍ସ କରିଦେବା। ଏଇ ମଇଦା ମୁଁ ରଖିଛି ସାଇଡ଼୍ରେ। ଯଦି ମୋର ବ୍ୟାଟର୍ଟା ଟିକେ ପାଣିଆ ହୁଏ, ତ ଦେନ୍ ମୁଁ ମଇଦା ୟୁଜ୍ କରିବି। ଭଲସେ ଆକୁ ମିକ୍ସ କଲା ପରେ, ହଁ, ଆମେ ଏଠି ଜମା ବି ପାଣି ୟୁଜ୍ କରିବାନି। ଦେଖନ୍ତୁ, ମୋର ବ୍ୟାଟର୍ ଅଲରେଡ଼ି ରେଡ଼ି ହେଇଗଲା ଆଉ ମୋତେ ଜମା ବି ମଇଦା ଦରକାର ହେଲାନି ଆଉ ପାଣି ବି ହେଲାନି ମୋର ବ୍ୟାଟର୍ଟା। ଏଠି ମୁଁ ଅଲରେଡ଼ି କଢ଼େଇ ବସେଇକି ଗରମ କରି ନେଇଛି। ହଁ, ପକୋଡ଼ା ଛାଣିବା ପାଇଁ ବ୍ରେଡ଼୍ର ପକୋଡ଼ା ତେଲ ବହୁତ ମାନେ ଗରମ ହେବା ଦରକାର, ମାନେ ହାଇ ଫ୍ଲେମ୍ରେ ହିଁ ତେଲକୁ ଗରମ ହେବା ଦରକାର। ଏମିତି ହାତରେ ଛୋଟ ଛୋଟ ବଲ୍ କରି ସବୁ ପକୋଡ଼ା ଗୁଡ଼ାକ ଦେଇଦେବ। ଆପଣ ଆପଣଙ୍କର ତେଲ ଅନୁସାରେ ପକୋଡ଼ା ଗୁଡ଼ାକ ଦେଖିକି ୟୁଜ୍ କରିବେ, ମାନେ କଢ଼େଇ ଯେତିକି ତେଲ ଥିବ, ସେଇ ହିସାବରେ ପକୋଡ଼ା ସବୁ ଦେବେ। ଦେଖନ୍ତୁ, ପକୋଡ଼ା ଫାଷ୍ଟ ଦେଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ ଦେବେ। ପକୋଡ଼ା ପକାଇ ସାରିଲା ପରେ ହାଇ ଫ୍ଲେମ୍ ଦେବେ, କାରଣ ବ୍ରେଡ଼୍ର ପକୋଡ଼ା ଟିକେ ହାଇ ଫ୍ଲେମ୍ରେ ଲାଗିବ ମାନେ ହେବା ପାଇଁ। କାରଣ ବେସନର ପକୋଡ଼ା ଟିକେ ଏମିତି ନର୍ମାଲ୍ ଜଲ୍ଦି ହେଇଯାଏ, କିନ୍ତୁ ଏଇଟା ଟିକେ ବହୁତ ଟାଇମ୍ ଲାଗେ ଆଉ ବହୁତ କ୍ରିସ୍ପି ଲାଗେ। ଦେଖନ୍ତୁ, ଏଠି ମୋର ଗୋଟେ ବ୍ୟାଚ୍ ହେଇଗଲା। ନେକ୍ସଟ ବ୍ୟାଚ୍ ମୁଁ ଆଉ ଥରେ ଦେଖାଉଛି। ସେମ୍ ପ୍ରୋସେସ୍ରେ ଛୋଟ ଛୋଟ ବଲ୍ ଦେଇକି ମୁଁ ପ୍ୟାନ୍ରେ ଦେଇଦେଉଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସେ, ବଟ୍ ଆଉ ଟିକେ ଆକୁ ଏମିତି କଲର୍ ହେବା ଯାଏ ଫ୍ରାଏ କରିବ, ଯେଉଁଟାକି ବହୁତ ଭଲ କ୍ରିସ୍ପି ଲାଗିବ। ଦେଖନ୍ତୁ, ଏମିତି କଲର୍ ହେଇଗଲା। ଏଇଟା ଟିକେ ଟାଇମ୍ ଲାଗିବ ବନେଇବା ପାଇଁ, have patience. ତ ଏଇଟା ମୋର ଅଲରେଡ଼ି ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ଏଥିରେ ମୁଁ ଜମା ବି ଫୁଡ଼୍ କଲର୍ ୟୁଜ୍ କରିନି। କେତେ ବଢ଼ିଆ କଲର୍ ଆଉ ଖାଇବା ପାଇଁ ମୋତେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ସର୍ଭ କରିବା। ଏଠି ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି। Bread pakoda is ready। ଦେଖନ୍ତୁ, ପୁରା ମାର୍କେଟ ପରି ଦେଖାଯାଉଛି। ଖାଇବା ପାଇଁ ମୋତେ ବହୁତ ଟେଷ୍ଟି। ଏଇଟା ମୁଁ ଗୋଟେ ଭିତରୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରଟା କେତେ ବଢ଼ିଆ ସେ ହେଇଛି। ଆପଣ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ବାଏ।